ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଭଲରେ ଥିବେ ବୋଲି ଆଶା। କେତୋଟି ଦିନ ହେଲାଣି ଗଞ୍ଜାମ ଖନ୍ଦାଶାଳ ମାଧ୍ୟମରେ ଆପଣଙ୍କ ତୁଲେ ଭେଟ ହେଇପାରୁନି, ସେଥିପାଇଁ ଦୁଃଖିତ। ଆପଣ ଭାବୁଥିବେ, ଆଜ୍ଞା ମଝିରେ ମଝିରେ କୁଆଡ଼େ ପଳଉଛନ୍ତି ହେ? କ'ଣ କରିବା ଆଜ୍ଞା, ଜୀବନ ଆଉ ସଂସାର ଉଭୟ କର୍ମମୟ, ଜଞ୍ଜାଳମୟ। ତେଣୁ ସଂସାର ଏବଂ କର୍ମ ଭିତରେ ଫେଣ୍ଟା ଫେଣ୍ଟି ହେଇକିରି ଜୀବନ ଯେତେବେଳେ ପ୍ରବହମାନ, ସେହି କାରଣ ଯୋଗୁଁ ଗଞ୍ଜାମ ଖନ୍ଦାଶାଳ ମାଧ୍ୟମରେ ଆପଣଙ୍କ ତୁଲେ ଭେଟ ହେଇପାରୁନି। ଭାଗବତ କହୁଛନ୍ତି ଯେ କର୍ମ କଷଣ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। ପୁଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମ ପ୍ରଥମ, ତାପରେ ଏସବୁ ଆୟୋଜନ ପଟାଟମ ପଟୁଆର। ହଉ, ବହୁତ କହିଦେଲିଣି। ଗଞ୍ଜାମ ଖନ୍ଦାଶାଳାରେ ଆଜି କ'ଣ ହେଇଛନ୍ତି, ଆପଣଙ୍କୁ ସଂକ୍ଷେପରେ ଅବଗତ କରିଦିଏ। ହେଇଛନ୍ତି ଆମର ମାମୁଲ ଖଣି ପକା ଉଆ, ଇଏ ମାଛକଣ୍ଟା ଚାଉଳର ଭାତ। ଦେଖୁଛନ୍ତି ନା, କି ସୁନ୍ଦର ଦିବ୍ୟ ମଲିଫୁଲିଆ ଭାତ। ତାଙ୍କ ସହିତ ଦି ଚେକା ମାଛ ଭଜା ଆଉ ସାଲାଡ ଅଳପ, ମୁଗ ଡାଲିରେ ଆମ୍ବୁଲ, କଞ୍ଚାମରିଚ, ସୋରିଷ ତେଲ ପଡ଼ିକିରି ଗୋଟିଏ ପାଗ। ସରଳ, ସୁସ୍ୱାଦୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।